ଗାଇବା ବୋଲେ ହ୍ୟୁମାନ ସାଗର କାହିଁକି ଯିବା ବୋଲ।
ପଳବା ଲଗ ଠିକ ମୁଇଁ ତ ଭାବୁଥିଲି ବାଥରୁମ କେତେବେଳେ କହିବା ସମସ୍ତଙ୍କୁ ଆଉ ଗଲା ବେଳେ ମୁଁ କହିବି ଭାଇରେ ଆରେ ଭାଇ ଯେତେବେଳେ ତ ନାଇଁ ଯା ବୋଲବ ନାଇଁ ଯା ତାନେ କହ କାଲି କହି କାଲି ଟିକେ ହଉଥିବା ବେଳେ ଯାବ ଆଚ୍ଛା ହଉ ମୁଇଁ ଗୋଟେ ଟାଇମଟେ କହୁଛେ ମୁଁ ଯେତେବେଳେ ସମ୍ବଲପୁର ଟାଉନରେ ରହୁଥିଲି ମୋର ବାପା ଦିନେ ମତେ ଅଚାନକ ଫୋନ କଲେ କହିଲେ ବାବୁରେ ବାହା ହେବ ମୁଁ କହିଲି ବାପା କଣ ଏମର୍ଜେନ୍ସି ଅଛି ଭାଇ ତ ମୋର ବାପା କହିଲେ ବାବୁରେ ତୋର ଭବିଷ୍ୟତ ଉଜ୍ଜଳ ଦିଶୁଛି କାଁ କରେ ବୋଲେ ଟୁକେଲ ସାଙ୍ଗେ ନଗଦ ଲକ୍ଷେ ମିଳୁଛି ମୋର ବୁଆ ଦିନ ଲକ୍ଷେ ଟଙ୍କା ନାଇଁ ଦେଖି ମୁଇଁ ହଁ କହିଲି ହଁ ବିହା ହେବି ବୁଆ କହିଲି ଆଜ୍ଞା ଏଇଟେମିତି ମୋର ବାପା କହିଲେ ବାପାରେ ଝିଅ କେ ଦେଖିକିରି ନା ଯିବୁ ଫିରକି କାଁ କରି ବୋଲେ ଟୁକେଲଟା ଟିକେ କାଲି ଦାନ୍ତରୀ ଆରେ ଭୁସ୍କି ହୁଏ ମୁଁ କହିଲି ବାପା ମୁଁ ତ ଲକ୍ଷେ ଟଙ୍କା କେ ବିହାମି ଟୁକେଲ କେ କାଁ କରି ଦେଖମି ବୋଲି ଆଜ୍ଞା ବେଦି ସାରା ଯେନ୍ତା ଦେଖିଲି ମୋର କନିଆ କେ ନାଇଁ ଦେଖିଥିବେ ସେ ଲକ୍ଷ୍ମଣ ସୁର୍ପଣ କାତିକି ନାଇଁ ଦେଖିଥିବେ ସେ କୃଷ୍ଣ ପୁତନାତି ଏନ୍ତା ଡିଜିଟାଲ ନାକ କାନା ତୁତନାତି ମୁଇଁ ଚାଲିଶ କିଛି ମୋର କନିଆ କୁଣ୍ଟେଲେ ଚାଲିଶ ମୁଇଁ ମୋର ବାପା କେ ଡାକିଲି ବାପା ପାଖକେ ଆସ ବୋଲି ତମର ପାଖେ ପନ୍ଦର ଟଙ୍କା ଥିଲା କି ନାଇଁ ବୋଲି ମୋର ବାପା କହିଲେ କାଁ ହେଲା ବେଟା ପନ୍ଦର ଟଙ୍କା ଅଛି ଯେ ମୂଷା ମରା ଏମିତି ଖାଇବି ବୋଲି ମୂଷା ମରା ଖାଇ ଦେଇ ତ ମରିଯାଇଥିଲି ଏଇଟା କାଣ ଗୋଟେ ବିହା କରୁଛ ସେନୁ ମୋର ବାପା କହିଲେ ଲକ୍ଷେ ଟଙ୍କା କେ ସୋର କରବେଲେ ବିଶ୍ୱାସ କରୁନ ଆଜ୍ଞା ଲକ୍ଷେ ଟଙ୍କା କେ ସୋର କଲି ସେ ଟୁକେଲ ମତେ କରିଶ୍ମା କପୁର ଲେଖେ ଦିଶିଲା ଏଇ ହିସାବରେ ବିହା ହେଲି ଆଜ୍ଞା ପଣ୍ଡିତ ମତେ କହିଲେ ସାତ ଭଣ କିନ୍ଦ୍ର ମୁଇଁ କହିଲି ପଣ୍ଡିତ ଏଇଟାକେ ଦେଖିକିରି ମୋର ମୁଡ ସତର ଭଣ କିନ୍ଦ୍ରଲା ନ ଏତେ ଏକଲା କିନ୍ଦ୍ରଲେ ନାଇଁ ହଏ କାଁ ବୋଇଲି ଯେ ପଣ୍ଡିତେ କହିଲେ ଏକଲା କିନ୍ଦ୍ରଲେ ନାଇଁ ହଏ ଦୁଇ ଜଣ କିନ୍ଦ୍ର ବୋଇଲି ବୋଲେ ମୋର କନିଆ ଆଜ୍ଞା କିନ୍ଦ୍ରଲା ଦୁର୍ଭାଗ୍ୟବଶତଃ ଗାମଛାଟା ମୋର ବେକେ ଘୁରେ ହେଇଥିଲା ଘେଥରି ଘେଥରି ସାତ ଭଣ କିନ୍ଦ୍ର ଆଜ୍ଞା ମୋର ଶ୍ୱଶୁର ପହଞ୍ଚିଗଲେ ଆଜ୍ଞା ବାପା ମାନେ ଥିସନ୍ ଯେତେବେଳେ ଝିଅର ବାହା କରସନ୍ ତାଙ୍କର ମୁହଁରେ କାନ୍ଦବା ଲାଗି ଚାହୁଁଥିସନ୍ କିନ୍ତୁ କାନ୍ଦି ନାଇଁ ପାରନ୍ ବାପଙ୍କି କାନ୍ଦି କୁନା ଦେମି ବୋଲେ ବିହା ବନ୍ଦ କିବା କାଁ ତାଙ୍କର ମୁହଁରେ ଖାଲି ଗୋଟେ ଏକ୍ସପ୍ରେସନ୍ ଥିସି କି ମୁଁ ତାର ମୋର ଏକ୍ସପ୍ରେସନ୍ ଦେଖିକିରି ମନା କରମି କେ ବୋଲିଥିଲି ନାଇଁ ପିଆ ମୁଇଁ ତୁମର ଝିଅ ବୋଲି ମତେ କହିଲା ଆମର ଝିଅ ଯେତେବେଳେ ଜନ୍ମ ହେଲା ଏଡ଼କି ଯେତିଲା ବେଲା ମୁଁ କହିଲି ମୁଇଁ କାଣ ଡାଇରେକ୍ଟ ଜନ୍ମିକିରି ହେଇଛି ଏଟା ଆରେ ମୁଇଁ ବି ପିଆ ଯେତେବେଳେ ଜନ୍ମ ହେଲେ ଏଡ଼କିରେ ଥିଲି ଆଜ୍ଞା ବୋଲି ମୋର ଶାଶୁ ମା ହେଲେ ଆଜ୍ଞା ଏମିତି କାନ୍ଦଲେ ମୁଇଁ ତ ଭାବୁଥିଲି କି ଟୁକେ ଛାଡ଼ିକିରି ପଲାମି ମୋର ଶାଶୁ ମା କହିଲେ ଆମର ଝିଅକେ ଆମେ କେତେ ପ୍ୟାର ସେ ପାଲିଛୁ ବୋଇଲେ ମୁଇଁ କହିଲି ତାକେ ନେଇକିରି କାଣ ହଲ ଫାନ୍ଦମି କି ଆମେ ଇ ଯେନ୍ ସାଇଜ ହେଇଛି ନା କେନ୍ତା ରକମି ଯେ ଚିନ୍ତା ହେ ମୋର କହିଲା ଆଜ୍ଞା ଇ ହିସାବରେ ବିହା ସରିଲା ସଲା ମାନେ ଥିସନ୍ ଆଜ୍ଞା ସଲା ବେଲା ଜିନିଛ ତ ଏନ୍ତା ହାତ ଟେକୁଛୁ ଯେନ୍ତା ତୁଇ ମୋର ସଲା ନା ଆଚ୍ଛା ସଲା ମାନେ ଥିସନ୍ ମୋର ସଲା ପହଞ୍ଚି ହେଲେ ମତେ କହିଲେ ହେ ବରପିଲା କିଏ ବେ ବରପିଲା କିଏ ମୁଁ ତ ନୁହେଁ ବୋଲମି ବୋଲୁଥିଲି ଯେ ମୁକୁଟଟା ବନାଇଥିଲା କାହିଁ ପଲାବୁ କାହିଁକି ମୁକୁଟଟା ବନାଇଥିଲି କହିଲେ ହଁ ମୁଇଁ ଦାଦା କାଁ ହେଲା ମତେ କହିଲେ ବେ ମତେ ଏଇ ଏରିଆରେ ସବେ ଭାଇ କହିସନ୍ ଭାଇ ମୁଁ କହିଲି ତମର କନିଆକେ ସବେ ଭାଉଜ କହୁଥିବେ ବୋଲି ମତେ କହିଲା ବେ ମୁଁ ହେନ୍ତି ଭାଇ ନୁହେଁ ମୁଇଁ କଟା ଛୁପା ବାଲା ଭାଇ ମୁଁ ବାପରେ ବ୍ରଏଲର କୁକୁଡ଼ା ଦୋକାନ ଖୋଲିଛ ମତେ କହିଲା ବେ ମୁଁ ମନୁଷ୍ୟ ବୋଇଲା ମୋର କଲଜା ପାଇନ ହେଇଗଲା ଆଜ୍ଞା
ମୁଇଁ ଶୁଣିଲି ଆଜ୍ଞା କାଣ ହେଲା ମୋର ଭୁଲ କହୁନ ଆଜ୍ଞା ବୋଲି ମୋର ସେ କହିଲେ ଯଦି ମୁଇଁ ଜାଣିମି କି ତୁ ମୋର ଭଉଣୀକେ ଟିକେ ଟଚ୍ ବି କରିଛୁ ହାତ କାଟିଦେମି ଇଟା କାଇଁ କଥା ବାହା ବି ହେବ ଟଚ୍ ବି ନାଇଁ କର ଘରକେ ଆଣିଲି ମୋର ମା କହୁଛି ମୋର ବହ କାହିଁକି ମୁଁ କହିଲି ପଚାର ଖୋଲା ତି ଖୁଣ୍ଟା ହେଇଛି ଘରକେ ଦୁଃଖିଲେ ତ ଦୁଃଖ କୁଣ୍ଟେଲେ ଚାଲିଛ ଅଛି ମତେ ଦେଖିଲେ ଲାଗୁଛି କି ଆମର ଗାଁରେ ଦୁର୍ଭିକ୍ଷ ପଡିଛି ଆମର କନିଆକେ ଦେଖିଲେ ଲାଗୁଛି ଏଇ ଗାଁ ସାରା ବିପିଏଲ ଚାଉଳ ଏକଲା ଖାଉଛି କିନ୍ତୁ ଦ୍ୱିପଦ କହିବି ତାର ପୂର୍ବରୁ ଗଲା ପୂର୍ବରୁ ଡ୍ୟାନ୍ସ ଧମକା ସମସ୍ତେ ନାଚିବା ଯିବା ଆଚ୍ଛା ମୁଇଁ ସବୁ ପିଲାମାନଙ୍କୁ କହିବି ମୋର ଏଇଟା ଭାବି ପାର କି ଗୋଟେ ଜ୍ଞାନ ପାଣି ଦଉଛେ ବୋଲି ସେ ହିସାବରେ ନିଅ ପିଲାମାନଙ୍କୁ କହୁଛେ କି ଟୁକେଲ ମାନଙ୍କର 35 kg ଓଜନ ଥି କେତେବେଳେ ବିଶ୍ୱାସ ନାଇଁ କରବ ସେମାନେ 150 ଗୁପଚୁପ ଏକଲା ଖାଇଦେସ ଯେନ୍ ଟୁକେଲ ମାନେ କଥା ଲାଗଲା ବେଲେ ମୁହ ଲଟକିଛ ବୋଲି ଓ ମାଇ ଗଡ୍ କାଣ କହୁଛ ଏନ୍ତା କହୁଛନ୍ ନା କେ ସେମାନେ ଗୁପଚୁପ ଏନ୍ତା ଧରିକି ଢୁକାସନ୍ ନା ମୁହେଁ ସତେ କୁଆଁତି ବାଲ୍ଟିନ୍ ପକଉଛେ ବୋଲି ଗୋଟେ ଭଲ କଥାଟେ କହୁଛେ ସିଙ୍ଗିଲ ଯେନ୍ ମାନେ ଅଛ ହାତ କାଇଁ ଟେକୁଛ ସେଟିଂ କର ସିଙ୍ଗିଲ ମର୍ମ ସିଙ୍ଗିଲ କିଏ କିଏ ଅଛ ବୋଲେ ହାତ ଟେକୁଛ ମୁଁ କାରଣ ରାଷ୍ଟ୍ରପତି ପୁରସ୍କାର ଦେମି ସେଟା ସବୁ ସେଟିଂ କରିକିରି ଅଛନ୍ତି ସିଙ୍ଗିଲ ଅଛନ୍ତି ଆଗରେ ତ ଯିବା ପୂର୍ବରୁ ନାଚି ନାଚି ପଲାମି ତାର ପୂର୍ବରୁ କିଛି କହିବା ଲାଗି ଚାହୁଁଛି ଆଜ୍ଞା କେହି ବି
ଓଡିଶାରେ ବି ନାଗ ରଶ୍ମି ରଖା ହଉଛେ, ବହୁତ ଦିନ ଝଗଡା ପତର ହଉଛେ, ମନୁଷ୍ କେ ମାରୁଛେ। କଥା ହଉଛେ ଆଜ୍ଞା, ମନୁଷ୍ ଜୀବନ ପାଣି ଫୁକା ଛନ୍କେ ଯାଇଛି, ଫାଟି ଖିଲକିଲାଇ ନାହିଁ, ମତଲ ବି ହସିଥିବ ଟିକେ ମୁଲକି ଆଜ୍ଞା। 56 କୋଟି ଜୀବ ମଧ୍ୟ ମନୁଷ୍ ମାତ୍ର ଏଠି, ଯିଏ ନିଜେ ପାର୍ସି ହସି ଆର୍ ସମକୁ ପାର୍ସି ହସି। କଥାଟା ହେଲା ଆଜ୍ଞା, ଦୁଇଦିନିଆ ଜୀବନ ଆଜ୍ଞା, କାଲି ସାଙ୍ଗେ ରାଗ ରଶ୍ମି ନା ରଖିକିରି ଆରାମସେ ହସିକିରି ନିଜ ଲାଇଫ କେ ଏନ୍ଜୟ କରିକିରି ବଚୁନ, ମଜା ଲାଗବା ଆଜ୍ଞା। ନିଜେ ଡେଭଲପ କରୁନ, କାହାକେ ଝାଙ୍କିକିରି ଡେଭଲପ କରବା ଲାଗି ଚେଷ୍ଟା ନା କରୁନ, ଗୋଟେ ଖୁସି ଲାଗବା। ମୁଇଁ ମତେ ଯେତେବେଳେ ଗାଡି ନ ଉତରୁଥିଲି, ମତେ ଜଣେ ଭାଇ କହିଲେ ଯେ ଜୋଜୋ ଭାଇ, ତୁମର ନା ବି ଗୋଟେ କେସ୍ ଟେ କରାହେଇଛି, ଆଉ ତମେ ପ୍ରୋଗ୍ରାମ ଆସିବ କି ନେଇ, ଆମେ ଡାଉଟ ରେ ଥିଲୁ, ଆମେ ଦେଖିଲୁ ନ୍ୟୁଜ ରେ। ଭାଇ ଆଗକେ ଗଲେ ତ କିଏ ପଚାରୁ କହିବା କେତେ କଥା, ବାକି ଶୁଣିକରି ଆଜ ତକ ଯେହେତୁ ଯୋଗେଛୁ ଯୋ ହେଇତେ ପରେ ଆପଣଙ୍କ ଅଞ୍ଚଳରେ ନୁହେଁ, କିନ୍ତୁ ମୁଇଁ କେଉଁଝରରେ ଏତେ ଭଲ ପାଇବା ସବୁ ବର୍ଷ ପାଇସି କି ଗୋଟେ କଥା କହିମି, ଏଇଠାରେ ଯେତେବେଳେ ପ୍ରୋଗ୍ରାମ ହେସି ତ ମତେ ଆମ ଡ୍ରାଇଭର କହିଛି କି ଦାଦା ରାସ୍ତା ବହୁତ ଖରାପ ଅଛି, ମୁଁ କହିସି ହେ ରାସ୍ତା ଖରାପରେ ଇତକ ଭଲ ପାଇବାର ଆଭାରେଜ ଟା ବଢି ଯାଉଛେ ରେ ଭାଇ, ଜିମା ବଲସି ଭଲ ପାଇବାର ଆପଣଙ୍କ ସବୁବେଳେ ଥାଉ ଆମର ଉପରେ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ସମ୍ବଲପୁରୀ ମୁଭି କେ ପସନ୍ଦ କରିବେ ବୋଲେ, ବହୁତ ଜଲ୍ଦି ଆମର ଗୋଟେ କମେଡି ମୁଭିଟେ ଆସୁଛେ, ମୋର ନିଜର ମୁଇଁ ନିଜେ ଲିଡ଼ରେ ଅଛେ ସମ୍ବଲପୁରୀ କମେଡି ମୁଭି, ଯଦି ଆପଣମାନଙ୍କର ଅଞ୍ଚଳରେ କିଛି ସୁପାରିଶ କଲେ ଆପଣମାନଙ୍କର ବି ଅଞ୍ଚଳ ଗୋଟେ ସିନେମା ହଲ୍ରେ ଲଗାବା ଲାଗି ମୁଇଁ ଚେଷ୍ଟା କରିବି ନିହାତି ଭାବେ। ବହୁତ ଧନ୍ୟବାଦ ଭୟା ବୋଲେ, ପୂର୍ବରୁ କିଛି ବି ଗୋଟେ ଗିଫ୍ଟ ବଜାରରେ ମୋର ପୁରା